ଯେମିତି ମା ବୈଷ୍ଣବୀ ଅଛନ୍ତି, ମା କନ୍ୟାକୁମାରୀ ଅଛନ୍ତି, ସେଇରକମ ମା କାଳୀ ବି ସିଆ। କାହିଁକିନା ଓଂକାଳୀ କରଳ ବଦନି ବିନିଷ୍କାନ୍ତା ଓ ସିପାସିନି ବିଚିତ୍ର କଟ୍ଟଙ୍ଗ ଧାରଣ ରୋମାଳ ବିଭୂଷଣ ଦେବି ଚର୍ମ ପରିଧାନ ଶୁଷ୍କ ମାଂସାତି ଭୈରବ ଲଣାନି ମଗ୍ନ ନଦୀ ପୂରିତ ଦିଙ୍ଗମୁଖା ଓଂ ୱିଂ ରିଂ କ୍ଳିଂ ରିଂ ଚମୁଣ୍ଡାଇ ନମୋ। ଆମେ ଯେମିତି କହୁଛୁ ସେରକମ पतमंगी शैलपुत्रेति द्वितीयांग ब्रह्मचारिणी तृतीयांग चित्र घंटेति कुशमंडेति चतुर्थकम पंचामंग स्कंधमाति षष्ठे कत्तायनी पर सप्तम कलरात्रि च महागौराति चष्टम मां महागौरी मां मुंग अन्नपूर्णा मां सब दौंती मां दुर्गा ए दुर्गति नाशिनी मां को शतकोटि प्रणाम मां को दया रे आज बीटीएम रो इट इज माय प्योर माय ओपिनियन इट कैन बी एक्सप्लेन बाय दिस पीपल those who are living in this area, but it is my opinion ki ma eti abhirbhav hela pare bodhay arthik sangati tankar samastankar byaktigata mat thinking sabu change hei jaichi anubhav to bahut khushi laguchi aa gat barsha to bhalo puja hei nathila e barsha bhali ki puja hauchi tike bhal laguchi aago barsha ku aa tike bhale gela aa tike bhal lagibo ma ankhar rupaku to bahut ଖୁସି ଆନନ୍ଦରେ ଆମେ ଦେଖୁ। ସମସ୍ତେ ଭକ୍ତମାନେ ଆସନ୍ତି, ବହୁତ ଭଲ ଲାଗେ, ଭିଡ଼ ବି ହୁଏ ଭଲ ପୂଜାରେ, ବହୁତ ଜାକଜକମରେ ପୂଜା ହୁଏ। ପୂଜା ତ ବହୁତ ବର୍ଷ ହେଲାଣି, କିଛି ନାହିଁ 40 ବର୍ଷ ଖଣ୍ଡେ ହବ। ଫିଲିଂ ତ ବହୁତ ବଢ଼ିଆ ହେଉଛି, କ'ଣ ଏତିକି ଯେ କରୋନା ପାଇଁ ବୋଲି ଆମକୁ ଦର୍ଶନ ମିଳିପାରୁନି ଠାକୁରଙ୍କୁ ଦେଖିବା ପାଇଁ, ଆଳତୀ ଟିକେ କରିବା ପାଇଁ ମିଳିପାରୁନି ସୁଯୋଗ। ଭଲ ଲାଗେ, ବହୁତ ବଢ଼ିଆ ମହଲଟା, ଭଲ ଲାଗେ। ମାଆଙ୍କର ଆସିଲେ ଯେମିତି ସତେ ମା ପ୍ରକଟ ହେଲା ପରି ଲାଗନ୍ତି। ଆସନ୍ତି ବହୁତ, ଆମର ଫ୍ୟାମିଲିର ବହୁତ ଆସନ୍ତି, ସମସ୍ତେ ଯିଏ ବି ବହୁତ ଜାଗାରୁ ଆସନ୍ତି। ମାଆଙ୍କଠୁ କ'ଣ ପାଇବୁ, ଭଲ ମା ତ ସବୁବେଳେ ସମସ୍ତଙ୍କର ଭଲ ବୋଲି ଚାହୁଁଛନ୍ତି। ମା ବି ଆସିଥିଲେ ସକାଳେ ବେଳା, ଜଣଙ୍କୁ ଆସିଥିଲେ କହିଲେ ବହୁତ ମନ ଦୁଃଖ କଲେ ଯେ ଭକ୍ତ ସମସ୍ତଙ୍କୁ ଭଲ ପାଉଛନ୍ତି, ଭକ୍ତମାନେ ମୋତେ ଭଲ ପାଉଛନ୍ତି, କିନ୍ତୁ କିଏ ଆସିବାକୁ ସାହସ ପାଉନାହାନ୍ତି। ଆଜିକୁ ଠିକ 50-51 ବର୍ଷ ପୂର୍ବରୁ ଯେତେବେଳେ ବିଟିଏମ୍ କମ୍ପାନୀ ଦ୍ୱାରା ଏ ପରିଚାଳିତ ହେଉଥିଲା, ସେ ସମୟଠାରୁ ନେଇକରି ଦୁର୍ଗା ବିଟିଏମ୍ରେ ଦୁର୍ଗା ପୂଜା, କାଳୀ ପୂଜା, ବିଭିନ୍ନ ପ୍ରକାର ପୂଜାର ଆରମ୍ଭ ହେଇଥିଲା। ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ବୋଲି ଏଇଠିକାର ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ସମସ୍ତଙ୍କ ସହଯୋଗରେ ପରମ୍ପରା ଆଜି ମଧ୍ୟ ମାଙ୍କ ଦୟାରୁ ଭଲ ଭାବେ ଚାଲି ଆସିଛି। ଏଇ ଯେହେତୁ ଆମ ଝାରସୁଗୁଡ଼ା ଜିଲ୍ଲାରେ ଗୁଡ଼ାଏ ଜାଗାରେ ଆମର ହୁଏ ନାହିଁ କାଳୀ ପୂଜା, କେବଳ ଝାରସୁଗୁଡ଼ା ଟାଉନ ଭିତରେ ଆମର ମନ୍ଦିର ଛାଡ଼ିଲେ ଏଠି ହିଁ ଆମର ସବୁଠାରୁ ବଡ଼ ଭିଡ଼ ହୁଏ, ଭଲ ଆକାରରେ ପୂଜା ହୁଏ। କିନ୍ତୁ କୋଭିଡ କଟକଣା ପାଇଁ ବୋଲି ଏଇ ବର୍ଷ ଭଲକିରି 2 ବର୍ଷ ହେଲାଣି ସାଜସଜ୍ଜାରେ ଟିକେ କମଜୋରି ଆକାରରେ କରାଯାଉଛି, ତଥାପି ମାଙ୍କ ଦେହରୁ ପୂଜା ଯେମିତି ଚାଲିଥିଲା ଏଜିଟି ଚାଲିଛି।